ସମସ୍ତ ବନ୍ଧୁମାନଙ୍କୁ ଖ୍ରୀଷ୍ଟ ପ୍ରେମରେ ପ୍ରେଜ୍ ଦ ଲର୍ଡ ଜଣାଉଛି। ବନ୍ଧୁମାନେ ବର୍ତ୍ତମାନ ପରମେଶ୍ୱରଙ୍କର ସେହି ଆଚର୍ଯ୍ୟ ବିଷୟମାନ ଆମମାନଙ୍କ ଜୀବନରେ ଘଟୁଛି, କିନ୍ତୁ ବେଳେବେଳେ ଆମେ ଭାବିନଥାଉ ଯେ ପରମେଶ୍ୱର କେତେ ଭଲ ମୋ ପାଇଁ, କେତେ ଭଲ ମୋ ପରିବାର ପାଇଁ, କେତେ ଭଲ ମୋର ବ୍ୟକ୍ତିଗତ ଜୀବନରେ, ଆମେ ଭୁଲି ଯାଇଥାଉ ବନ୍ଧୁମାନେ। ତେଣୁ ବନ୍ଧୁମାନେ ଆଜି ଆମେ ଦେଖିବା ଗୁଡ୍ ରିଲେସନ୍, ପ୍ରକୃତ ସମ୍ପର୍କ ବିଷୟ ଆଜି ଆମେ ଆଲୋଚନା କରିବା। ତେଣୁ ବନ୍ଧୁମାନେ ଆମେ ବର୍ତ୍ତମାନ ପବିତ୍ର ଶାସ୍ତ୍ର ଖୋଲିବା, ଯାହାକି ଯୋହନ 13:4-10 ପଦ ଆମେ ପଠନ କରିବା। ଏ ସ୍ଥାନ ଲେଖାଯାଇଛି, ବନ୍ଧୁମାନେ ଏହା ଜାଣି ସେ ଭଜନ ଆସନରୁ ଉଠି ଆପଣାର ବସ୍ତ୍ର କାଢ଼ି ଦେଇ ଗୋଟିଏ ଗାମୁଛା ଘେନି ଆପଣାର କଟି ବନ୍ଧନ କଲେ। ତତ୍ପରେ ସେ ପାତ୍ରରେ ଜଳ କାଢ଼ିଲେ, ପୁଣି ଶିଷ୍ୟମାନଙ୍କ ପାଦ ଧୋଇ ଦେଇ ଆପଣା କଟିରେ ବନ୍ଧା ହୋଇଥିବା ଗାମୁଛାରେ ପଛିବାକୁ ଲାଗିଲେ। କ୍ରମେ ସେ ସିମନ ପିତରଙ୍କ ନିକଟକୁ ଆସିଲେ, ସେ ତାହାକୁ କହିଲେ, ପ୍ରଭୁ ଆପଣ ମୋର ପାଦ ଧୋଇ ଦେଉଅଛନ୍ତି? ଯୀଶୁ ତାଙ୍କୁ ଉତ୍ତର ଦେଲେ, ମୁଁ ଯାହା କରୁଅଛି ତାହା ତୁମ୍ଭେ ଏବେ ଜାଣୁନାହଁ, କିନ୍ତୁ ପରେ ବୁଝିବ। ପିତର ତାହାକୁ କହିଲେ, ଆପଣ କଦାପି କେବେ ହେଁ ମୋ ପାଦ ଧୋଇ ଦେବେ ନାହିଁ? ଯୀଶୁ ତାଙ୍କୁ ଉତ୍ତର ଦେଲେ, ଯଦି ମୁଁ ତୁମକୁ ଧୌତ ନ କରେ, ତାହେଲେ ମୋ ସହିତ ତୁମର କୌଣସି ଅଂଶ ନାହିଁ। ତ ବନ୍ଧୁମାନେ, ଏହି 9 ପଦ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ସିମନ ପିତର ତାହା କହିଲେ, ପ୍ରଭୁ କେବଳ ମୋର ପାଦ ନୁହେଁ, ମାତ୍ର ମୋର ହସ୍ତ ଓ ମସ୍ତକ ମଧ୍ୟ ଧୋଇଦିଅ। ଏବଂ 10 ପଦ ଲେଖାଯାଇଛି, ଯିଶୁ ତାଙ୍କୁ କହିଲେ, ଯେ ସ୍ନାନ କରି ସାରିଅଛି ତାହାର ପାଦ ଧୋଇବା ବିନା ଆଉ କିଛି ପ୍ରୟୋଜନ ନାହିଁ, ସେ ପ୍ରକୃତରେ ଶୁଚି। ତୁମେମାନେ ଶୁଚି ଅଟ, କିନ୍ତୁ ସମସ୍ତେ ନୁହଁ। ତ ବନ୍ଧୁମାନେ, ଆଜିର ଏହି ବାକ୍ୟ ଆମମାନଙ୍କୁ ଶିକ୍ଷା ଦେଉଛି ଯେ ପ୍ରଭୁ ଆମ ପାଇଁ ସବୁକିଛି କରିଛନ୍ତି, ପ୍ରଭୁ ଆମ ପାଇଁ ସବୁକିଛି କରିଛନ୍ତି। ଯାହା କରିଛନ୍ତି କୌଣସି ଏଇ ଜଗତରେ ନାହାନ୍ତି, ଯିଏ ଆମ ପାଇଁ ସେପରି ପରିତ୍ରାଣର ମାର୍ଗ, ଅନନ୍ତ ଜୀବନର ମାର୍ଗ ପ୍ରସ୍ତୁତ କରିପାରିବେ ନାହିଁ। ପ୍ରଭୁ ଆମ ପାଇଁ ସବୁକିଛି ପ୍ରିପାରେସନ୍ କରିଛନ୍ତି। ତ ବନ୍ଧୁମାନେ, ସେହିଦିନ ସିମନ ପିତରଙ୍କ ମନରେ ସନ୍ଦେହ ହେଲା। ସେ ପ୍ରଭୁଙ୍କୁ କହିଲେ, ଆପଣ ଗୁରୁ ହୋଇ ମୋ ପାଦ କଦାପି ଧୋଇ ଦେଇପାରିବେ ନାହିଁ, କାରଣ ଆପଣ ଏପରି ଯାହାକି ଛୋଟ କାମ ଆପଣ କରିପାରିବେ ନାହିଁ। କିନ୍ତୁ ପିତରଙ୍କୁ ଯିଶୁ କହୁଛନ୍ତି, ଯଦି ମୁଁ ତୁମର ପାଦ ମୁଁ ଧୋଇ ନଦିଏ, ତାହେଲେ ତୁମ ସହିତ ମୋର କୌଣସି ଲିଙ୍କ ନାହିଁ ବା ସମ୍ପର୍କ ନାହିଁ। ତ ବନ୍ଧୁମାନେ, ସେହିଦିନ ପିତର ବୁଝିଲେ, ଯଦି ପ୍ରଭୁ ଯିଶୁ ମୋ ଗୋଡ଼ ଧୋଇବାକୁ ଚାହାନ୍ତି, ତାହେଲେ ମୋତେ କେବଳ ଗୋଡ଼ ଧୋଇବା ପାଇଁ ନୁହେଁ, ମୋର ସମଗ୍ର ଶରୀର ଧୋଇବା ପାଇଁ ମୁଁ କହିବି। ଆଉ ପିତର କହିଲେ, ମୋର ସବୁକିଛି ତୁମେ ଧୋଇ, କାରଣ ମୁଁ ସବୁକିଛି କ୍ଲିନ୍ ହେବା ପାଇଁ ଚାହୁଁଛି। ତ ବନ୍ଧୁମାନେ, ବର୍ତ୍ତମାନ ଆମେ ଦେଖୁଛୁ ଧୋଇବା ବା ସମସ୍ତ ଶରୀରକୁ କ୍ଲିନ୍, ପ୍ରଭୁ ଯିଶୁଙ୍କ ପାଖରେ ଏପରି ଜୀବନ୍ତ ଜଳ ଅଛି, ଯେଉଁ ଜଳ ପାନ କଲେ କଦାପି ତୃଷିତ ହେବେ ନାହିଁ। ସେହିପରି ପ୍ରଭୁ ଯୀଶୁଙ୍କ ପାଖରେ ସବୁକିଛି ପୂର୍ଣ୍ଣ ଅଛି, ଯିଏକି ଆମର ସବୁ ପାପକୁ ସେ ମାର୍ଜନା କରିବା ପାଇଁ ମଧ୍ୟ ଚାହାନ୍ତି। ଆଜି ଆମେ ଯଦି ଦେଖିବା, ଭାଇ ଭାଇ ମଧ୍ୟରେ ବି ଭଲ ସମ୍ପର୍କ ନାହିଁ, ଖ୍ରୀଷ୍ଟ ପ୍ରେମର ମର୍ଯ୍ୟାଦା ଦେଖିବାକୁ ମଧ୍ୟ ମିଳୁନାହିଁ। ଏହା ତ ଥିଲା ପୁରୁଣ, ମାନେ ବହୁତ ପୁରାତନ ଯୁଗ, ଯାହାକି 2000 ବର୍ଷ ପୂର୍ବେ ଯାହା ଘଟଣା ଘଟିଥିଲା ବର୍ତ୍ତମାନ ଆମେ ପଠନ କରୁଛୁ। କିନ୍ତୁ ଆଜି ଆମର
ଦେଖୁଛୁ ଯୁଗ ପରିବର୍ତ୍ତନ ହେବାକୁ ଯାଉଛି, ପରିବାର ପରିବାର ମଧ୍ୟରେ ଭେଦଭାବ ସୃଷ୍ଟି ହୋଇଛି। ତ ବନ୍ଧୁମାନେ ଏହି ସମୟରେ ପ୍ରଭୁ ଯୀଶୁ କହିବା ପାଇଁ ଚାହାନ୍ତି, ମୁଁ ଯେପରି ଦାସତ୍ୱ ଭାବରେ ତୁମକୁ ଯେଉଁ ଦେଖେଇଛି, ତୁମକୁ ଆଗରେ ଯେଉଁ ଆଦର୍ଶ ମୁଁ ରଖିଛି, ସେ ଆଦର୍ଶକୁ ତୁମେ ପ୍ରତିପାଳନ କର, ପରସ୍ପର ପ୍ରତି ତୁମ ପ୍ରେମ ଭାବ ଜାତ ହଉ, ପରସ୍ପର ପ୍ରତି ତୁମର ସ୍ନେହ ଜାତ ହଉ। ସେଥିପାଇଁ ପ୍ରଭୁ ଯୀଶୁ ଏକ ଆଦର୍ଶ ଆମକୁ ଦେଖେଇଲେ। ତ ବନ୍ଧୁମାନେ, ଦୁଇ ଭାଇ ଗୋଟେ ଗାଁରେ ଥିଲେ, ଆଉ ଦୁଇ ଜଣ ଯାକ କୃଷକ, ବହୁତ ପରିଶ୍ରମ କରନ୍ତି, ଆଉ ସେ ଦୁଇ ଭାଇ ଦୁଇ ଜଣଙ୍କୁ ବହୁତ ସେମାନେ ସ୍ନେହ କରୁଥିଲେ, କାରଣ ସେମାନେ ଜାଣିଥିଲେ ଯଦି ଗୋଟେ ପରିବାରରେ କଷ୍ଟ ହୁଏ ଅନ୍ୟ ପରିବାରରେ ମଧ୍ୟ କଷ୍ଟ ହୁଏ। ସେ ଦୁଇ ଭାଇ ପରସ୍ପର ପ୍ରତି ବହୁତ ପ୍ରେମ କରୁଥିଲେ ବନ୍ଧୁମାନେ, ଆଉ ସେମାନେ ଯେଉଁ ଧାନ ଚାଷ କରିଥିଲେ ବହୁତ ପ୍ରବଳ ହୋଇଥିଲା ସେହି ବର୍ଷ। ତେଣୁ ବଡ଼ ଭାଇ ଚିନ୍ତା କରୁଛି, ବଡ଼ ଭାଇ ଏ କଥା ଚିନ୍ତା କରୁଛି ରାତ୍ର ସମୟରେ, କାରଣ ମୁଁ ଭାଇଙ୍କୁ ମୁଁ ତାଙ୍କୁ ସାହାଯ୍ୟ କରିବି, ମୋ ଧାନ ବିଡ଼ାରୁ କିଛି ବିଡ଼ା ନେଇ ମୁଁ ତାଙ୍କ ଧାନ ଗଦାରେ ରଖିଦେବି, କାରଣ ସେ ଏକଲା, ତାର କୌଣସି ପିଲା ଝିଲା ନାହାନ୍ତି, ଆଉ ସେଥିପାଇଁ ମୁଁ ନିଶ୍ଚିତ ଭାବରେ ମଙ୍ଗଳ କାମନା କରିବି। ଏ କଥା ବଡ଼ ଭାଇ ଭାବି ସେ ଯାଇଛି ରାତ୍ର ସମୟରେ ଖଳାକୁ, ଏବଂ ସେଇ ରାତ୍ର ସମୟରେ ସାନ ଭାଇ ମଧ୍ୟ ଚିନ୍ତା କରୁଛି, ମୋର କୌଣସି ପିଲା ଝିଲା ନାହାନ୍ତି, ଆଉ ସେଥିପାଇଁ ଆମେ ଅଳ୍ପ ହେଲେ ମଧ୍ୟ ଆମେ ଚଳିଯାଉଛୁ, କିନ୍ତୁ ମୋ ବଡ଼ ଭାଇ ଘରେ ଦୁଇ ଜଣ ପୁଅ ଅଛନ୍ତି, ବଡ଼ ପରିବାର ମଧ୍ୟ, ତେଣୁ ମୁଁ ମଧ୍ୟ ତାଙ୍କୁ ସାହାଯ୍ୟ କରିବି, ମୋର ଧାନ ଗଦାରୁ ମୁଁ କିଛି ଧାନ ତାଙ୍କ ଗଦାରେ ରଖିଦେବି। ସେଥିପାଇଁ ସାନ ଭାଇ ମଧ୍ୟ ରାତ୍ର ସମୟରେ ଖଳାକୁ ବାହାରିଲା, ଆଉ ଦୁଇ ଜଣ ଯାହାକି ସାହାଯ୍ୟ କରିବା ପାଇଁ ଯୋଜନା କରିଛନ୍ତି, ସାନ ଭାଇ ଏପଟେ ବିଡ଼ା ଧରି ଆସୁଛି, ଆଉ ବଡ଼ ଭାଇ ମଧ୍ୟ ଏପଟେ ବିଡ଼ା ଧରି ନେଇ ଯାଉଛି। ସେହି ସମୟରେ ରାତ୍ର କାଳରେ ଚାରିଆଡ଼ ଅନ୍ଧାର, କିଛି ଦେଖାଯାଉନଥାଏ, ସେହି ସମୟରେ ଦୁଇ ଭାଇ ଯେତେବେଳେ ଆସୁଛନ୍ତି ଗୋଟେ ବାଟରେ, ସେମାନଙ୍କର ଧକ୍କା ହେଲା। ଯେତେବେଳେ ଧକ୍କା ହେଲା ସେହି ସମୟରେ ସେମାନେ ପଚାରିଲେ ପରସ୍ପର ପ୍ରତି, ତୁମେ କିଏ? ତ ବନ୍ଧୁମାନେ ସେମାନଙ୍କର ଆବାଜରୁ ଦୁଇ ଭାଇ ବୁଝିପାରିଲେ ଯେ ଜାଣିଲେ ଯେ ସେମାନେ ଦୁଇ ଭାଇ। ଆଉ ବଡ଼ ଭାଇ ତାଙ୍କୁ ପଚାରିଲା, ରାତ୍ର ସମୟରେ ତୁ ଏଠି କ'ଣ କରୁଛୁ, କାରଣ ତୋତେ ରେଷ୍ଟ କରିବା କଥା। କିନ୍ତୁ ବଡ଼ ଭାଇ ତୋ ସାନ ଭାଇ ବୁଝାଇଲା ଯେ ମୋର କେହି ନାହାନ୍ତି, ଅଳ୍ପ ହେଲେ ମଧ୍ୟ ମୁଁ ଚଳିଯିବି, କିନ୍ତୁ ତୁମ ପରିବାର ବହୁତ ବଡ଼, ତେଣୁ ମୁଁ ତୁମକୁ ସାହାଯ୍ୟ କରିବା ପାଇଁ ଆସିଛି। ତ ବନ୍ଧୁମାନେ, ଦୁଇ ଭାଇ ସେତେବେଳକୁ ସେମାନଙ୍କର ଲୋତକ ବହି ଆସିଲା, ଦୁଇ ଭାଇ କୁଣ୍ଡାକୁଣ୍ଡି ହେଲେ, ଆଉ ସେମାନେ ପ୍ରକୃତ ଜାଣିଲେ ଯେ ସେମାନଙ୍କ ପ୍ରତି ପରସ୍ପର କେତେ ପ୍ରେମ ଅଛି। ତ ବନ୍ଧୁମାନେ, ଏହି କାହାଣୀ କହିବାର ଉଦ୍ଦେଶ୍ୟ, ପ୍ରଭୁ ଚାହାନ୍ତି ଆମର ପରସ୍ପର ପ୍ରତି କେତେ ପ୍ରେମ ଅଛି। ପ୍ରଭୁ ଯୀଶୁ ନିଜେ କହିଲେ, ଶତ୍ରୁମାନଙ୍କ ପାଇଁ ପ୍ରାର୍ଥନା କର, ଯିଏ ତୁମକୁ ଭିଶାପ ଦିଏ ତାଙ୍କର ମଙ୍ଗଳ କାମନା କରିବା ପାଇଁ କର ସେମାନଙ୍କ ପାଇଁ ପ୍ରାର୍ଥନା କର। ତ ବନ୍ଧୁମାନେ, ଆଜି ଏ ଜଗତରେ ଆମେ ଅଛୁ, ତ ଆମକୁ ପ୍ରଭୁ କହିବାକୁ ଚାହାନ୍ତି, ମୁଁ ଯେଉଁ ଆଦର୍ଶ ଦେଇଛି ତୁମ ଆଗରେ, ଯେଉଁ ମୁଁ ଦେଖେଇଛି ଭଲ ଗୁଣ, ତାହା ତୁମେ ପାଳନ କର, ତାହେଲେ ତୁମ ସହିତ ମୋର ସମ୍ପର୍କ ଅଛି। ଯଦି ପ୍ରଭୁଙ୍କ ସହିତ ଆମେ ସମ୍ପର୍କ ରଖିବା ପାଇଁ ଚାହୁଁଛୁ, ତାହେଲେ ପରସ୍ପର ପ୍ରତି ଆମର ପ୍ରେମ ପ୍ରକାଶ କରିବା ଦରକାର, ପରସ୍ପର ହୃଦୟ ମଧ୍ୟରେ ଦୟାରେ ବିଗଳିତ ହେବା ଦରକାର, ପ୍ରଭୁଙ୍କର ଗୁଣ ଆମ ହୃଦୟରେ ସ୍ଥାପନ କରିବା ଦରକାର, ଯାହାକି ପ୍ରଭୁଙ୍କର ଏକାନ୍ତ ଇଚ୍ଛା। ମୋ ପିଲାମାନେ ମୋର କଥା ଶୁଣିବା ସହିତ ମୋର ଆଜ୍ଞା ପାଳନ କରିବେ, ସେହିଦିନ ଯେପରି ପିତରଙ୍କୁ ପ୍ରଭୁ ନିଜେ କହିଲେ,
ନିଜେ ପ୍ରଭୁ କହିଲେ, ଯଦି ମୁଁ ତୁମକୁ ସେବା ନ କରେ, ତୁମର ଗୋଡ଼ ଯଦି ମୁଁ ନ ଧୁଏ, ତାହେଲେ ତୁମ ସହିତ ମୋର ସମ୍ପର୍କ ନାହିଁ। ଆଜି ପ୍ରଭୁ ଏଇ କଥା କହନ୍ତି ମୋର ବନ୍ଧୁମାନେ, ଯଦି ତୁମେ ମୋର ଆଦେଶକୁ ପାଳନ ଠିକରେ କରୁଛ, ପରସ୍ପର ପ୍ରତି ପ୍ରେମ ଭାବ ଅଛି, ସ୍ନେହ ଜାତ ହେଉଛି ତୁମ ହୃଦୟରୁ, ଆଉ ତୁମେ ସାହାଯ୍ୟର ହାତ ବଢ଼ଉଛ, ପରସ୍ପର ପାଇଁ ପ୍ରାର୍ଥନା କରୁଛ, ତାହେଲେ ତୁମର ମୋ ସହିତ ଭଲ କନେକ୍ସନ୍ ଅଛି ଏବଂ ତୁମେ ହେଉଛ ମୋ ଲୋକ। ତ ବନ୍ଧୁମାନେ, ମୁଁ ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ ଏ ବାକ୍ୟରେ ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିବା ସହିତ ଆପଣଙ୍କୁ ଏକ ନିର୍ଣ୍ଣୟ ନେବେ, ଆପଣ ପ୍ରକୃତ ଖ୍ରୀଷ୍ଟ ପ୍ରେମକୁ ଏ ଜଗତ ମଧ୍ୟରେ ଦେଖାଇବେ, ଯେପରି ଦୁଇ ଭାଇ ଖ୍ରୀଷ୍ଟ ପ୍ରେମକୁ ସେମାନେ ଦେଖିଲେ, କେତେ ପ୍ରେମରେ ସେମାନଙ୍କ ପରିବାର ଗଢ଼ା ହୋଇଛି, ବର୍ତ୍ତମାନ କେତେ ପ୍ରେମ ସେମାନଙ୍କ ହୃଦୟରେ ଅଛି ଭାଇ ପ୍ରତି। ତ ବନ୍ଧୁମାନେ, ମୁଁ ଆଶା କରୁଛି ପ୍ରଭୁ ଆପଣମାନଙ୍କୁ ଆଜିର ବାକ୍ୟରେ ଆଶୀର୍ବାଦ କରିବା ସହିତ, ଯଦି ଆପଣମାନଙ୍କୁ ଏଇ ଭିଡ଼ିଓ ପସନ୍ଦ ହେଉଛି, ଆପଣଙ୍କ ହୃଦୟକୁ ସ୍ପର୍ଶ କରୁଛି, ତାହେଲେ ଆପଣମାନେ ଅନ୍ୟ ଭାଇମାନଙ୍କୁ ବି ସେୟାର କରନ୍ତୁ, ଯଦ୍ୱାରା କି ପ୍ରଭୁ ସେମାନଙ୍କ ହୃଦୟକୁ ମଧ୍ୟ ସ୍ପର୍ଶ କରିବେ। ସମସ୍ତଙ୍କୁ ପୁନର୍ବାର ଖ୍ରୀଷ୍ଟ ପ୍ରେମରେ ପ୍ରେରିତ ନମସ୍କାର।